तालचेर आक्टिव मीडिया तरफ जातीय प्रेस दिवस पालन गणमाध्यम समाज मार्गदर्शक गण चेतनार नियामक तेणु गणमाध्यम प्रतिनिधि मानू कहुए देशर जाग्रत पहरी देशर पहरी जदि देश प्रति उत्सर्गीकृत न हुए तेबे केबे भी सुरक्षित रही पारे नहीं देश समस्त जानते हैं आमर सामाजिक चतुर्थ स्तंभ दीर्घ 1966 मसीह ଏହି ଦୃଷ୍ଟିରୁ ସାମ୍ବାଦିକତା ଏକ ବୃତ୍ତି ନୁହେଁ ବ୍ରତ ମଧ୍ୟ ଏହା ଏକ ସଂକଳ୍ପ ସ୍ନାତ ସାଧନ ଆଜି ଜାତୀୟ ପ୍ରେସ୍ ଦିବସ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଇଥାଏ ପତ୍ରକାର ହେଉଛନ୍ତି ସମାଜର ଦର୍ପଣ ଯିଏକି ଜଟିଳ ପରିସ୍ଥିତିରେ ମଧ୍ୟ ସତ୍ୟକୁ ସାମ୍ନାକୁ ଆଣିଥାନ୍ତି ଦଣ୍ଡାୟମାନ ହେଇ ଶପଥ ନେବା ଏ ଦେଶ ପାଇଁ କିଛି କରିବା ଏ ଦେଶର ଭବିଷ୍ୟତ ଚିନ୍ତା କରିବାର ଯେଉଁ ଚତୁର୍ଥ ସ୍ତମ୍ଭ ଫୋର୍ଥ ପିଲର ବୋଲି ସାମ୍ବାଦିକଙ୍କୁ କୁହାଯାଏ ମୁଁ କହେ ସେ ହେଉଛି ଏକ ମୁଖ୍ୟ ସ୍ତମ୍ଭ ଗୋଟିଏ ସାଧାରଣତନ୍ତ୍ର ଗୋଟିଏ ଡେମୋକ୍ରାଟିକ୍ କଣ୍ଟ୍ରି ଭାରତ ଭଳି ଦେଶରେ ଗଣତନ୍ତ୍ର ଦେଶରେ ସାମ୍ବାଦିକଙ୍କର ଭୂମିକା ଆପଣମାନେ ପ୍ରତିଦିନ ଖବରକାଗଜ ମାଧ୍ୟମରେ ଟିଭି ମାଧ୍ୟମରେ ଦେଖୁଥିବେ ବର୍ତ୍ତମାନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ମାନ ଆଉ ସହଯୋଗ କରିବା ବଦଳରେ ବାରମ୍ବାର ଆକ୍ରମଣ କରାଯାଉଛି ଯାହାକି ଅତି ନିନ୍ଦନୀୟ ଦେଶରେ ପ୍ରତିବର୍ଷ ନଭେମ୍ବର 16 ତାରିଖକୁ ଜାତୀୟ ପ୍ରେସ୍ ଦିବସ ରୂପରେ ପାଳନ କରାଯାଏ ପ୍ରେସ୍ ଦିବସ ଅବସରରେ ତାଲଚେର ଆକ୍ଟିଭ ମିଡ଼ିଆ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ସେଥିରେ ମୁଁ ସାମିଲ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏହି ଦିନ ପ୍ରେସ୍ର ସ୍ୱାଧୀନତା ଓ ସମାଜର ପ୍ରତି ତାଙ୍କର କର୍ତ୍ତବ୍ୟକୁ ସୂଚାଇ ଦିଏ ଏହି ଦିନଠାରୁ ହିଁ ଭାରତୀୟ ପ୍ରେସ୍ ପରିଷଦ କାର୍ଯ୍ୟ କରିବା ଆରମ୍ଭ କରିଥିଲା ତାଲଚେର ଆକ୍ଟିଭ ମିଡ଼ିଆ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ସମାରୋହରେ ଅନୁଷ୍ଠିତ ହୋଇଯାଇଛି ତାଲଚେର ଟାଉନ୍ ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଉତ୍ତରି ଦେଇ ସମ୍ମାନିତ କରାଯାଇଥିଲା ଏହାପରେ ରାମଚନ୍ଦ୍ର ବଜାରସ୍ଥିତ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିଠାରେ ଗରିବ ଲୋକମାନଙ୍କୁ କମ୍ବଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା ପୁନଶ୍ଚ ଏହାପରେ ସଂଘ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତାଲଚେର ଉପଜିଲ୍ଲାପାଳଙ୍କ ଜରିଆରେ ବିଭିନ୍ନ ସମସ୍ୟାକୁ ନେଇ ମାନପତ୍ର ପ୍ରଦାନ କରାଯାଇଥିଲା ମୁଁ ଆକ୍ଟିଭ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ସେ ବହୁତ କମ୍ ସମୟ ଭିତରେ ଏତେ ବଡ଼ କାର୍ଯ୍ୟକ୍ରମ କରିପାରିଲେ ସେଇଟା ବହୁତ ପ୍ରଶଂସନୀୟ ମୁଁ ଆଶା କରୁଛି ସେମାନେ ତାଙ୍କର କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼େଇବେ ଏତିକି କହି ମୁଁ ମୋର ସେଭଳି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପ୍ରେସ୍ କ୍ଲବ୍ ତରଫରୁ ମଧ୍ୟ ପ୍ରେସ୍ ଦିବସ ପାଳନ କରାଯାଇଛି ସ୍ଥାନୀୟ ସୁଭଦ୍ରା ଉଦ୍ଧବ ସୈନିକ ମଙ୍ଗଳ ଭବନ ପରିସରରେ ଜାତୀୟ ପ୍ରେସ୍ ଦିବସ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି ପ୍ରେସ୍ କ୍ଲବ୍ର ସଭାପତି ରାଜୀବ ଲୋଚନ ଦାସ ସଭ୍ୟ ନନ୍ଦକିଶୋର ପଟ୍ଟନାୟକ ମିଳିତ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ତଥା ପ୍ରେସ୍ କ୍ଲବ୍ର ଉପଦେଷ୍ଟା ରାମଚନ୍ଦ୍ର ବେହେରା ମୁଖ୍ୟ ବକ୍ତା ଭାବେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପ୍ରେସ୍ କ୍ଲବ୍ର ଉପଦେଷ୍ଟା ଗୌରାଙ୍ଗ ଚରଣ ରାଉତ ପ୍ରମୁଖ ଯୋଗଦେଇ ଭାରତ ମାତାଙ୍କ ଫଟୋଚିତ୍ରରେ ମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ଦେଖିବାକୁ ମିଳିଥିଲା ପରେ ସମାଜରେ ସାମ୍ବାଦିକଙ୍କର ଭୂମିକା ଗୁରୁତ୍ୱ ଉପରେ ବିସ୍ତୃତ ଭାବରେ ବୁଝାଇଥିଲେ ଏଥିସହ ସାମ୍ବାଦିକଙ୍କ ସୁରକ୍ଷା ଆଇନ ସାମ୍ବାଦିକଙ୍କୁ ବୀମା ସୁରକ୍ଷା ସରକାର ସାମ୍ବାଦିକଙ୍କୁ ମାସିକ ଦରମା ଦେବାକୁ ମଧ୍ୟ ଦାବି କରାଯାଇଛି ସାମ୍ବାଦିକ ଏକତା ବଜାୟ ରଖିବାକୁ ଆହ୍ୱାନ ଦେବା ସହ ସାମ୍ବାଦିକ ଭବନଟିଏ ନିହାତି ଆବଶ୍ୟକ ବୋଲି କହିବା ସହ ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋଚନା ମଧ୍ୟ କରାଯାଇଥିଲା ଏହି ଅବସରରେ ପ୍ରେସ୍ କ୍ଲବ୍ର ସଦସ୍ୟ ମନୋରଞ୍ଜନ ଦଳାଇ ଜାତୀୟ ପ୍ରେସ୍ ଦିବସର ମୁଖ୍ୟ ଉଦ୍ଦେଶ୍ୟ ଓ ସାମ୍ବାଦିକଙ୍କ କର୍ତ୍ତବ୍ୟ ଉପରେ ମତବ୍ୟକ୍ତ କରିଥିଲେ ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବ୍ର ବରିଷ୍ଠ ସଦସ୍ୟ ସିଏଚ୍ ଗଣେଶ୍ୱର ରାଓ ନିରଞ୍ଜନ ସାହୁ ସୀମାଞ୍ଚଳ ପଣ୍ଡା ପ୍ରମୋଦ ସାହୁକାର ଚନ୍ଦ୍ରଶେଖର ପଣ୍ଡା ନରେଶ ପାତ୍ର କ୍ଷମାସାଗର ପଦ୍ମ ବେହେରା ଦାସ ଲାଡ଼ି ସାଙ୍କେରୀ ସନାତନ ନାୟକ ପ୍ରସାଦ ସାହୁକାର ବାପି ସାହୁକାର ଧନୁ କୁଶୁଳିଆ ପ୍ରମୁଖ ସମେତ ଅନ୍ୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ ଶେଷରେ ପ୍ରେସ୍ କ୍ଲବ୍ର ବରିଷ୍ଠ ସଦସ୍ୟ ସୀମାଞ୍ଚଳ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ତାଲଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ସହ ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ ନ୍ୟୁଜ୍ ଫର ଓଡ଼ିଶା।